ଶୁଣନ୍ତୁ ବନ୍ଧୁଗଣ ଆପଣ ବର୍ତ୍ତମାନ ଜେଣ୍ଡର ଓ ସେକ୍ସ ମଧ୍ୟରେ ପାର୍ଥକ୍ୟକୁ ବୁଝିସାରିଛନ୍ତି ସେକ୍ସ ଏକ ଜୈବିକ ଶ୍ରେଣୀ ଏବଂ ଜେଣ୍ଡର ଏକ ସାମାଜିକ ରଚନା ବାଳକ ଓ ବାଳିକମାନେ ଯେତେବେଳେ ବଡ଼ ହୁଅନ୍ତି ସେତେବେଳେ ପରିବାର ଓ ସମାଜ ଦ୍ୱାରା ସେମାନଙ୍କ ସହିତ ନିର୍ଦ୍ଦିଷ୍ଟ ଗୁଣ ସମୂହ ଯୋଡ଼ି ହୋଇଥାଏ ଉଦାହରଣ ସ୍ୱରୂପ ସେମାନେ କାନ୍ଦନ୍ତି ନାହିଁ ଯଦି ଏହି ଉକ୍ତିଟିକୁ ଆମେ ନେବା ଆମେ ଧରି ନେଉ ଯେ ଏହା ବାଳକ ଓ ପୁରୁଷମାନଙ୍କ ସହ ସମ୍ବଳିତ ଏକ ଗୁଣ ତେଣୁ ଯେତେବେଳେ ପିଲାମାନେ ପଡ଼ିଯାଆନ୍ତି ବା ଆଘାତ ପାଆନ୍ତି ସାଧାରଣତଃ ପିତାମାତା ବା ପରିବାରର ଅନ୍ୟ ସଦସ୍ୟମାନେ କାନ୍ଦନି ତୁମେ ଏକ ସାହସୀ ବାଳକ ତୁମେ ଏକ ବାଳକ ବାଳକମାନେ ସାହସୀ ସେମାନେ କାନ୍ଦନ୍ତି ନାହିଁ କହି ସେମାନଙ୍କୁ ସାନ୍ୱନା ଦିଅନ୍ତି ଆସ ଆଉ ଏକ ଉକ୍ତି ନେବା কোমল ভদ্ৰ আমি ধৰি নেও যে এই উক্তিটি গোটেই বালিকা কুচিত কৰে পিলা মানে বঢ়িব সে সে বালকে এই ধাৰাৰে বিশ্বাস আৰ বালকমান ভিতৰত অন্তৰ্নি যায় যে এপৰিকি আঘাত পাই বা কান্দিব অনুভৱ কলে মানে বিৰত ৰোহি କାନ୍ଦିବା ଦୁର୍ବଳତାର ଏକ ଚିହ୍ନ ସହିତ ସମ୍ବନ୍ଧିତ ହୋଇଥାଏ ଅନ୍ୟମାନଙ୍କ ଦ୍ୱାରା ଦୁର୍ବଳ ବୋଲି ବିବେଚିତ ହେବାକୁ ସେମାନେ ଭୟ କରନ୍ତି ସେହିପରି ବାଳିକାମାନେ କୋମଳ ଓ ଭଦ୍ର ବୋଲି ବିବେଚିତ ହୁଅନ୍ତି ଯଦି ଗୋଟିଏ ବାଳିକା ଦୁଷ୍ଟ ତେବେ ବାଳିକାଟିର ଅନ୍ତର୍ଦୃଷ୍ଟି କ'ଣ ତେଣୁ ଆମେ ଲୋକମାନଙ୍କୁ ଗୋଟିଏ ଛବିରେ ସ୍ଥିର କରିଦେଉ ଏବଂ ପରମ୍ପରା ସୃଷ୍ଟି କରୁ କାର୍ଯ୍ୟ ଏକ ଏନ୍ସିଆର୍ଟି ପାଠ୍ୟପୁସ୍ତକ ସୋସିଆଲ ଆଣ୍ଡ ପଲିଟିକାଲ୍ ଲାଇଫ୍ରୁ ଆସ ଏକ କାର୍ଯ୍ୟ କରିବା ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ନିମ୍ନୋକ୍ତ ବ୍ୟକ୍ତିମାନଙ୍କର ଛବି କରିବାକୁ କୁହାଯାଇପାରେ ଏକ କୃଷକ ଏକ ନର୍ସ ଏକ ବୈଜ୍ଞାନିକ ଏକ ବୈମାନିକ ଏକ ଶିକ୍ଷକ ଏକ କାରଖାନାର ଶ୍ରମିକ ମନେ କରାଯାଉ ଏହା ତିରିଶ ଜଣ ପିଲାଙ୍କର ଏକ ଶ୍ରେଣୀ କାର୍ଯ୍ୟଟି କରିସାରିବା ପରେ ଶିକ୍ଷାର୍ଥୀମାନେ କଣ ଛବି ଆଙ୍କିଛନ୍ତି ଶିକ୍ଷକ ଦେଖିପାରନ୍ତି ମହିଳାମାନଙ୍କ ଠାରୁ ପୁରୁଷମାନଙ୍କର ଛବିଗୁଡ଼ିକ ଅଧିକ ଅଛି କି କେଉଁ ପ୍ରକାର କାର୍ଯ୍ୟରେ ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କର ଛବିଗୁଡ଼ିକ ଅଧିକ ରହିଛି ସବୁ ନର୍ସ ମାନଙ୍କର ଛବି ମହିଳା ରୂପେ ଅଙ୍କାଯାଇଛି କି ଯଦି ହଁ କାହିଁକି ମହିଳା କୃଷକମାନଙ୍କ ଛବି ଅତି ଅଳ୍ପ ଅଛି କି ଯଦି ହଁ କାହିଁକି କାହିଁକି ବୈଜ୍ଞାନିକମାନଙ୍କୁ ପୁରୁଷ ଭାବେ ଦର୍ଶାଯାଇଛି ବନ୍ଧୁଗଣ ସାରଣଟିକୁ ଦେଖନ୍ତୁ ଆପଣ ଦେଖିବେ ଯେ ସମସ୍ତ ତିରିଶ ଜଣ ପିଲା ନର୍ସ ଭାବେ ମହିଳାମାନଙ୍କର ଛବି ଆଙ୍କିଛନ୍ତି ଏବଂ ପଚିଶ ଜଣ ପିଲା ବୈଜ୍ଞାନିକମାନଙ୍କୁ ପୁରୁଷ ଭାବେ ଛବି ଆଙ୍କିଛନ୍ତି ସେମାନେ ଏପରି କରିବାର କାରଣ ହେଉଛି অনুভৱ কৰ ঘৰৰ বাহে নিৰ্দিষ্ট কেতিয়ক কামৰে সিদ্ধ উদাহৰণস্বৰূপ লোক বিশ্বাস কৰ উত্তম নৰ্চ হৈ পাৰিব কাৰণ অধিক স্থিৰ ভদ্ৰৰে মই ভূমিকা সম্পৰ্কিত সেইপৰি কৰা যায় যে বিজ্ঞান এক বৈষয়িক মস্তিষ্ক আৱশ্যক কৈ ଏବଂ ବାଳିକା ଓ ମହିଳାମାନେ ବୈଷୟିକ କଥାକୁ ପରିଚାଳନା କରିବାରେ ଦକ୍ଷ ନୁହନ୍ତି ଆମେ ସମସ୍ତେ ଦେଖିଛେ ଯେ ଭାରତର ରକେଟ ମହିଳା ମଙ୍ଗଳର କକ୍ଷରେ ଏକ ଉପଗ୍ରହ ସ୍ଥାପନ କରୁଛନ୍ତି ଭାରତୀୟ ଅନ୍ତରିକ୍ଷ ଗବେଷଣା ସଂସ୍ଥା ଇସ୍ରୋରେ ଅନେକ ମହିଳା ବୈଜ୍ଞାନିକ ରୂପେ ମୁଖ୍ୟ ସ୍ଥାନରେ କାମ କରୁଛନ୍ତି ସେହି ପ୍ରକାର ଭାବରେ ତିରିଶ ଜଣ ପିଲା ପୁରୁଷମାନଙ୍କୁ କୃଷକ ଭାବେ ଚିତ୍ରିତ କରିଛନ୍ତି ভাৰতৰ গ্ৰামাঞ্চলৰে অশী ভাগৰু অধিক কাৰ্যৰত মহ কৃষি কাৰ্যৰে নিয়োজিত হৈ থাকে তলি ৰ ঘাচ বা অমল কৰিব পিটিবা ইত্যাদি কাৰ্যৰে অন্তৰ্ভুক্ত অটে তথাপি যেতিয়া আমি জনে কৃষকৰ কথা ভাবো তেতিয়া আম মনক পুৰুষ মানি আছিল আছ আ ଅନେକ ବାଳିକା ସେମାନଙ୍କ ସ୍ୱପ୍ନ ପୂରଣ ପାଇଁ ପରିବାରରୁ ସହାୟତା ପାଆନ୍ତି ନାହିଁ ବାଳିକାମାନେ ଥରେ ସେମାନଙ୍କର ଶିକ୍ଷା ସମାପ୍ତି କରିଦେଲେ ସାଧାରଣତଃ ସେମାନଙ୍କ ପରିବାର ସେମାନଙ୍କୁ ବାହା ଦେବାକୁ ଚାହାନ୍ତି ସେହି ସମୟରେ ଏପରିକି ସୁଦୂର ଅଞ୍ଚଳରେ ପରିବାରମାନ ରହିଛି ଯେଉଁମାନେ ସେମାନଙ୍କ ଝିଅମାନଙ୍କୁ ସେମାନଙ୍କର ପ୍ରଚେଷ୍ଟାରେ ସହାୟତା କରନ୍ତି କେତେକ প্ৰেৰণাদায়ক গল্প নমুনা ভাৱে গ্ৰহণ কৰা ইঞ্জিন ড্ৰাইভৰ লক্ষ্মী লাক্ৰাৰ গল্প এঠাই দিয়া যিয়ে যে ইঞ্জিন ড্ৰাইভৰ মানে পুৰুষ অট্ট কিন্তু ঝাড়খণ্ডৰ এক গৰীব জনজাতি পৰিবাৰ আছিল সতৈশ বৰ্ষীয়া লক্ষ্মী লাক্ৰা উত্তৰ ৰেলবাইৰ প্ৰথম মহিলা ইঞ্জিন ড্ৰাইভৰ ଲକ୍ଷ୍ମୀର ପିତାମାତା ଶିକ୍ଷିତ ନଥିଲେ କିନ୍ତୁ ସେମାନେ ସେମାନଙ୍କ ପିଲାମାନଙ୍କ ଶିକ୍ଷାକୁ ନିଶ୍ଚିତ କରିବା ପାଇଁ ସଂଘର୍ଷ ଏବଂ ଅନେକ କଷ୍ଟକୁ ଅତିକ୍ରମ କରିଛନ୍ତି ଲକ୍ଷ୍ମୀ ଏକ ସରକାରୀ ବିଦ୍ୟାଳୟରେ ପଢ଼ିଲେ ସେ କଠିନ ଅଧ୍ୟ ବ୍ୟବସାୟ କରି ପାଠରେ ଭଲ କଲେ ଏବଂ ଇଲେକ୍ଟ୍ରୋନିକ୍ସରେ ଏକ ଡିପ୍ଲୋମା ପାଇବା ପାଇଁ ଆଗେଇ ଚାଲିଲେ তাপরে সে রেবাই বোর্ডর পরীক্ষা দেলে এবং প্রথম চেষ্টারে পরীক্ষা পাস কলে লক্ষ্মী কহতি মু ভাল পায়ে এবং কেহি যেতবেহতি বাড়িকা মানুষ নুহে মু আগক যা নিশ্চিন্ত করে ও এই কাজ করে কে লমী নিজ জীবন অনেকথর এর যেত সে ଇଲେକ୍ଟ୍ରୋନିକ୍ସ ପଢ଼ିବାକୁ ଚାହିଁଲେ ପଲିଟେକ୍ନିକ୍ରେ ସିଏ ଯେତେବେଳେ ମୋଟରସାଇକେଲ ଚଢ଼େଇଲେ ଏବଂ ସିଏ ସେତେବେଳେ ଏକ ଇଞ୍ଜିନ୍ ଡ୍ରାଇଭର ହେବାକୁ ସ୍ଥିର କଲେ ତାଙ୍କର ଦର୍ଶନ ସରଳ ଥିଲା ବନ୍ଧୁଗଣ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ କେବଳ ବାଳିକା ନୁହଁନ୍ତି ଏପରିକି ବାଳକମାନେ ମଧ୍ୟ ସମାଜର ଚାପର ସମ୍ମୁଖୀନ ହୁଅନ୍ତି বেলে বয়স্ক মান দাবী আকাৰেৰে আছিলে অন্য় নিজ চাং মানেভাৱে চিডাইবা হেতু এয়া পাৰিব গোটেই ভাল চাকি পাই নিমিত চিন্তা কৰিবক বালকমানকু বাধ্য কৰা উত্তম দৰমা প্ৰদান কৰিব অলকমান পাৰি যদি ব্যৱহাৰ নকৰো অনুচিত ব্যৱহাৰ ଓ ଚିଡ଼େଇବାର ସାମ୍ନା କରନ୍ତି ଆପଣମାନେ ଦେଖିଥିବେ ଯେ ବାଳକମାନଙ୍କୁ କିପରି ଅନ୍ୟମାନଙ୍କ ଆଗରେ ନ କାନ୍ଦିବାକୁ କୁହାଯାଏ ଅମନ ନାମକ ଏକ ବାଳକର ଘଟଣାକୁ ଆସ ଦେଖିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ତା'ର ଫଳାଫଳକୁ ନେଇ ଅମନ ଖୁସି ଥିଲା ଯଦିଓ ଗଣିତ ଓ ବିଜ୍ଞାନରେ ତା'ର ନମ୍ବର ଅଧିକ ନଥିଲା ଇତିହାସ ଓ ରାଜନୀତି ବିଜ୍ଞାନ ଭଳି

কিন্তু এটা ঠিক আছে কারণ গাণিতিক বা বিজ্ঞান নবা মু ইচ্ছা করে নাহি মু ইতিহাস বা রাজনীতি বিজ্ঞান পড়িবা কো চাহে তুমি kahe কি ইতিহাস কিমা রাজনীতি বিজ্ঞান বা কো চাওছো তুমি কি নিয়ার হেবা কো পড়িবো তুমি ভবিষ্যতে বিষয়ে চিন্তা কর। তুমি কো গটে ভালো চাকরি করিব কো ইতিহাস কিমা রাজনীতি বিজ্ঞান সাহায্য করিব এই বিষয় করে অধিক সুযোগ নাহি কিন্তু

ସାର୍ ମୁଁ ଜଣେ ଚାଷୀ ତୁମର କୌଣସି ପିଲାପିଲି ଅଛନ୍ତି ହଁ ପାଞ୍ଚଟି ପିଲା ଅଛନ୍ତି ତୁମ ସ୍ତ୍ରୀ କାମ କରନ୍ତି ନାଇଁ ସେ କିଛି କାର୍ଯ୍ୟ କରନ୍ତି ନାହିଁ ଆଚ୍ଛା ତେଣୁ କିପରି ସେ ସକାଳୁ ଚାରିଟାରୁ ଉଠନ୍ତି ପାଣି ଓ ଜାଳେଣୀ କାଟ ସଂଗ୍ରହ କରନ୍ତି ସକାଳେ ଜଳଖିଆ ବି କରନ୍ତି ଘର ସଫା କରନ୍ତି ଠିକ ଅଛି ଆମର ତିନୋଟି ବଡ ପିଲାଙ୍କୁ ବିଦ୍ୟାଳୟ ଯିବାକୁ ସେ ପ୍ରସ୍ତୁତ କରନ୍ତି ଏବଂ ସେମାନଙ୍କୁ ଜଳଖିଆ ଦିଅନ୍ତି ଓକେ ଏହା ପରେ ସେ ମୋର ଦୁଇଟି ଛୋଟ ପିଲାଙ୍କୁ ଧରି ପରିବା ବିକିବା ପାଇଁ ବଜାରକୁ ଯାଆନ୍ତି ଏବଂ ପରେ ବଜାରରୁ ଆସିଲା ପରେ ଖାଦ୍ୟ ସେ ରାନ୍ଧନ୍ତି ଆଜ୍ଞା ଠିକ ଅଛି ବହୁତ ବଢ଼ିଆ କଥା ଆପଣ ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ଆସନ୍ତି କି ନା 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 ସେ କ୍ଷେତକୁ ମୋ ପାଇଁ ଖାଦ୍ୟ ନେଇଯାଆନ୍ତି ତାପରେ କ'ଣ କରନ୍ତି ସେ କ୍ଷେତରେ ରୁହନ୍ତି ଘାସ ବାଛିବା ଏବଂ ପରିବା ଗଛରେ ପାଣି ଦିଅନ୍ତି ଆପଣ ଘରେ ପହଞ୍ଚିବା ପରେ ସେ କ'ଣ କରନ୍ତି ଆହା ସନ୍ଧ୍ୟାରେ ଗାଁରେ মো সাং মান সেলে এবং রাজনীতি বিষয়ে আলোচনা করে ওহ বহ ব্যা কথা আপনার কম করতে মুত্রি ভোজন ঘর যা যা মো স্ত্রী প্রস্তুত করে থাকতে রাত্রি ভোজন পরে সে শুক্র শুয়ে মো স্ত্রী উজ্জ্বার থাকে কারণ দশটা কিংবা এগারোটা রাতে যা তা সারা পড়ে আহ কি ভাবিলি যে আপনার কুমার আপনার স্ত্রী কিছু করতে না অবশ্যই বন্ধুগণ আমি এঠাই দেখাই ভৰি লিংগগত প্ৰসংগ গুড়ি আলোচনা গল্প বোৰ্ড অভিপ্ৰেৰণা গল্প ভূমিকা অভিনয় ইত্যাদি মাধ্যমতে শিক্ষাদান শিক্ষণ প্ৰক্ৰিয়া শ্ৰেণী বিদ্যালয়ৰ অন্ান্য কাজৰে অন্তৰ্ভুক্ত আৱশ্যক ଆଶା କରୁଛୁ ଏହି ନମୁନା କାର୍ଯ୍ୟଗୁଡ଼ିକ ଆପଣ ସମସ୍ତଙ୍କ ପାଇଁ ଉପଯୋଗୀ ହେବ